नमस्कार ओडिशा प्राइम बुलेटिन को स्वागत करुच्ची मुपी एवं देखा संपूर्ण खबर पुणी ट्रली में बुहाला शब तापुणी देखा मिली कलाहांडी जिला एम रामपुर अंचल गत 8 तारीख दिन नला ब्लक्र उफेर गाँव मदरेन माझी नामक 70 वर्ष वृद्ध निकटस्थ प्रेत नदी को गाधोक जाते तेज नदी में भाषी जाए निखोज होते पर लोके दमकल बाहन को खबर देता बेले दमकल बाहन नदी में बहु खोजाखोजी कलापर मध्य शब को उद्धार कर पार नथिले हेले गतकाल अपराह गाँ लोके नदी कूल में मकरंद शब देखा पाई शब को उद्धार करने बेले संध्या हो जाइन शब व्यवच्छेद हो पार नथिला मकरंद पर लोके अत्यंत गरीब श्रेणी होइथिबारु अर्थ अभाव आज पर लोके एक ट्रली साहाज्य शब को एम रामपुर डाक्तरखाना को व्यवच्छेद आनी दृश्य साधारण आलोचनार विषय पलटि सेपरी ढेंकानाल जिला कांग्रेस कमिटी आह्वान में देशर अहेतुक भाव में पेट्रोल डीजेल और गैस दर वृद्धि प्रतिवाद में सहर विभिन्न स्थान में बंद कर सकाल 7 ढेंकानाल मुख्य स्टेशन ठारे कांग्रेस कर्मी माने किसी समय पर ट्रेन अटकई 55 नंबर जातीय राजपथ कोरिया कॉलेज बाइपास दलय पताका धरी अवरोध करते तेज कोर्ट और कलेक्टर ऑफिस आगे पिकेटिंग जारी रखाई हरिचंदनपुर थाना हरिड़ा गोठ ग्राम से वीर सिंह माझी रात घर सोइथिबा समय एक विषधर साप कामुड़ी देता फल गुरुतर अवस्था चिकित्सापी हरिचंदनपुर डाक्तरखाना भर्ती कर तेज अवस्था संकटापन्न थर मृत्यु होता खबर पाई पुलिस घटनास्थल में पहुंची शबटी को जबत कर व्यवच्छेद निम्ते केन्दुझर मुख्य चिकित्सालय को पठाई सूचना मिली आसवा परवर्ती खबर को तलदर प्रतिवाद रे कांग्रेस तरफ बंद डाकरा दि जाइए यार प्रभाव केन्दुझर जिला हरिचंदनपुर ब्लक में देखा मिलता सका सका कांग्रेस कर्मी माने पिकेटिंग करने सहित हरिचंदनपुर अंचल दुकान बजार बंद करने सहित ऑफिस कार्यालय गुड़िक बंद करते सहित गाड़ी चलाचल बाधाप्राप्त होते कांग्रेस आज भारत बंद डाकरा दे बेले प्रत्येक राज्य यार बंद प्रभाव पड़ी ताद बात पड़ी हरिचंदनपुर ब्लक ब्लक्र विभिन्न अंचल कांग्रेस कर्मी मैंने आसी हरिचंद ब्लक कार्यालय पहुँची पिकेटिंग करने सहित दुकान बजार बंद कर तो आम सा किसी कांग्रेस कर्मी अच्छा प्रतिक्रिया ना भारत कांग्रेस कमिटी आउ प्रदेश कांग्रेस कमिटी तरफ ये बंद पालन कराऊ आज आमको कौन सी प्रकार पिकेटिंग हरिका करने विशेष पड़नी कारण स्वतप्रवृत भाव में तैल दर वृद्धि प्रभाव लोक पड़े तो सारे जो आज रही पिकेटिंग बंद सफल होने कौन कह बीजेपी सरकार जो भाई भाव में डेली लोक आउंसे आउंसे रेट बढ़ाऊँ आज आज बंद कलापर बीजेपी नेतृत्वाधीन सरकार आज 65 पैसा दर वृद्धि कर तेलर तेणुक कौली भाव में आम आगामी दिन में आहरी प्रेसर करूँ जहाँकि तैल दर वृद्धि कम करने को बाध्य है शुणुले आपण कि आज कांग्रेस सफल होन्दुझर जिला हरिचंदनपुर रामचंद्र नायक हेलेन्स ओडिशा से केन्दुझर जिलार जोड़ा बड़बिल भारत बंद शांतिपूर्ण रही कांग्रेस और वामपंथी पक्षर डाकरा दि जा बंद अवसर जानवाहन चलाचल संपूर्ण बंद रही है दुकान बजार बंद रही है एपरिक बैंक पेट्रोल पंप सब बंद रही है स्थान स्थान दुकान खोला रही बेले कांग्रेस और सीपीआई कर्मी मैंने सका पिकेटिंग आरंभ करते पुलिस पक्षर विभिन्न छक पुलिस बल मुतयन होता बेले पेट्रोलिंग को बढ़ाई दी जाता केन्दुझर जिला घटगाँ थाना अंतर्गत मनोहरपुर ग्राम अघटन गतकाल विलंबित राति घर कांथ पड़ी ग्रामर करा गुंडा दुई शिशु मृत्यु होता बेले पत्नी और 3 वर्ष झील गुरुतर आहत हो घटगाँ स्वास्थ्य केन्द्र में भर्ती होती तेज सूचना अनुजाई गतकाल राति जगामुंडा पत्नी रुक्मिणी खाईसी दुई झीर पुओं घर शोले पूर्व घर कांथ दुर्बल होता बेले गतकाल भांगी जाता फल 3 वर्ष पुआ बबुल मुंडा और 5 वर्ष झील गीता मुंडा मृत्यु होनेपटे रुक्मिणी और एक झील हेमो मुंडा अल्प के बर्ती जाती तेरे पर लोक सहायत घटगाँ स्वास्थ्य केन्द्र में भर्ती कर तेज घटनास्थल में घटगाँ पुलिस पहुंची तदंत चल गत राति कांत पड़ जावा द्वारा से दुईज शिशु शोले जनकर ना हूँ गीता मुंडा आउ जनकर ना हूँ श्रीराम मुंडा
ସେ ଦୁଇ ଜଣ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାର ମା ରୁକ୍ମଣୀ ମୁଣ୍ଡା ଆଉ ତାର ଆଉ ଗୋଟେ ଝିଅ ଯେଉଁମାନେ କି ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍ତି ତାଙ୍କୁ ଘଟଗାଁ ଡାକ୍ତରଖାନାକୁ ପଠାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ସହରର ଶ୍ରୀରାମନଗର ଅଞ୍ଚଳରୁ ଏକ ନବଜାତ ଶିଶୁ କନ୍ୟା ସନ୍ତାନକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସକାଳେ ଏକ ଗଛ ମୂଳରେ ଶିଶୁ ପଡ଼ିଥିବା ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଶିଶୁଟିକୁ ଉଦ୍ଧାର କରିଥିଲେ। ଏବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ତାକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଏଆର୍ସିସି ପକ୍ଷରୁ ସାରା ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦର ପ୍ରଭାବରେ ଢେଙ୍କିକୋଟ, ପାଟଣା, ତୁରୁମୁଙ୍ଗା ଆଦି ସ୍ଥାନରେ କଂଗ୍ରେସ କର୍ମୀମାନେ ସକାଳ 6ଟାରୁ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିବା ସହ ପିକେଟିଂ କରିଥିଲେ। ଢେଙ୍କିକୋଟଠାରେ 8 ନମ୍ବର ଜୋନ୍ କଂଗ୍ରେସ ସଭାପତି ରାମଚନ୍ଦ୍ର ସାହୁଙ୍କ ନେତୃତ୍ୱ ନେଇଥିଲେ। ଏହାର ପ୍ରଭାବରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା, ଫଳରେ ରାସ୍ତାରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତୈଳଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ବିଭିନ୍ନ ସ୍ଲୋଗାନମାନ ଦେଇ କଂଗ୍ରେସ କର୍ମୀମାନେ ପ୍ରତିବାଦ ଜଣାଇଥିଲେ। ପୋଲସରା ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ତୈଳ ମନ୍ତ୍ରଣାଳୟ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଲଗାତାର ଭାରତରେ ବାରମ୍ବାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ପାଉଛି। ଏପରି ସ୍ଥିତିରେ ଭାରତ ବନ୍ଦକୁ ସମର୍ଥନ କରି ପୋଲସରା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କମିଟି ସମ୍ପାଦକ ଦଣ୍ଡପାଣି ସାମଲଙ୍କ ନେତୃତ୍ୱରେ ଜିଲ୍ଲା କମିଟି ସଦସ୍ୟ ହରିହର ପାତ୍ର, ରବୀନ୍ଦ୍ର ଜେନା, ବିଜୟ ସାମନ୍ତରାୟ, କାଳିଚରଣ ସ୍ୱାଇଁ, ଲକ୍ଷ୍ମୀ ପାତ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅକ୍ଷମତାକୁ ଦର୍ଶାଇ ବାରମ୍ବାର ପେଟ୍ରୋଲ ଡିଜେଲ ବୃଦ୍ଧି ହେଉଛି ବୋଲି ସିପିଆଇ କର୍ମୀମାନେ ମତ ପ୍ରକାଶ କରିଥିଲେ। ଏପରିକି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ସମସ୍ତ ସରକାରୀ, ବେସରକାରୀ ଓ ଦୋକାନ ବଜାର ବନ୍ଦ କରିବା ସହ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନକୁ ସହଯୋଗ କରିଥିଲେ। କେନ୍ଦ୍ର ସରକାରଙ୍କ ଅହେତୁକ ତୈଳଦର ବୃଦ୍ଧିକୁ ନେଇ ଭାରତ ବନ୍ଦର ପ୍ରଭାବ ଆନନ୍ଦପୁରରେ ଦେଖିବାକୁ ମିଳିଥିଲା। ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବାଇକ୍ ର୍ୟାଲିରେ ଆସି ପିକେଟିଂ କରିବା ସହିତ ବିଜେପି, ବିଜେଡି ଉଭୟଙ୍କୁ କଡ଼ା ସମାଲୋଚନା କରିଥିଲେ। ବନ୍ଦର ପ୍ରଭାବରେ ସରକାରୀ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ରାସ୍ତାରେ ଗାଡ଼ି ମୋଟର ଅଟକି ରହିଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସିପିଆଇ ଓ ସିପିଏମ୍ ତରଫରୁ ବନ୍ତଠାରେ ବନ୍ଦ ପାଳନ କରାଯାଇଥିଲା। ସିପିଏମ୍ ଶ୍ରମିକ ନେତା ଦିଲୀପ ନାୟକ ଓ ସିପିଆଇ ନେତା ପରମେଶ୍ୱର ବାରିକଙ୍କ ନେତୃତ୍ୱରେ ବ୍ଲକର ଶତାଧିକ ଏହି ବନ୍ଦ ପାଳନ କରିଥିଲେ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦରର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଂଗ୍ରେସ ସମାଲୋଚନା କରିଛି। ବନ୍ଦ ପାଳନ ବେଳେ ମିଳିତ ସିପିଆଇଏମ୍ ସିପିଏମ୍ କର୍ମୀମାନେ ପିକେଟିଂ କରି ବ୍ଲକର ବିଭିନ୍ନ ସ୍କୁଲ, ଦୋକାନ ବଜାର, ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଥିଲେ। ବନ୍ଦଠାରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଏ କଂଗ୍ରେସ ପେଟ୍ରୋଲ ଡିଜେଲ ଦର ଯୋଉ ହୋଇକି ବଢୁଛି, 2014 ମସିହାରେ ଯେତେବେଳେ ଇଣ୍ଟରନ୍ୟାସନାଲ ରେ ଡିଜେଲ ର ବ୍ୟାରେଲ ପିଛା 7.09 ଡଲାର ଥିଲା, ସେତେବେଳେ ଡିଜେଲ ଥିଲା 55 ଟଙ୍କା, ପେଟ୍ରୋଲ ଥିଲା 71 ଟଙ୍କା, ଆଉ ସେତେବେଳେ ଗ୍ୟାସ ସାଧାରଣତଃ ଘରର 414 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 774 ଟଙ୍କାରେ ପହଞ୍ଚିଲାଣି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ କଂଗ୍ରେସ ତରଫରୁ ଭଣ୍ଡାରୀ ପୋଖରୀଠାରେ ବନ୍ଦ ପାଳନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ରଜନୀଚାନ୍ଦଙ୍କ ନେତୃତ୍ୱରେ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଏହି ବନ୍ଦ ପାଳନ କରିଛନ୍ତି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଂଗ୍ରେସ ସମାଲୋଚନା କରିଛି। ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀମାନେ ପିକେଟିଂ କରି ବ୍ଲକର ବିଭିନ୍ନ ସ୍କୁଲ, ଦୋକାନ ବଜାର ଓ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଥିଲେ। ଭଣ୍ଡାରୀ ପୋଖରୀଠାରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। କଂଗ୍ରେସ ଯୋଉ ଡାକରା ଦେଇଛି ଆଜି ଭାରତ ବନ୍ଦ, ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପାଇଁ ସର୍ବସାଧାରଣ ମାନେ ଯୋଉ ପ୍ରକାର ସମସ୍ୟାର ସମାଧାନ ତାର କିଛି ବିକଳ୍ପ ହିଁ ନାହିଁ, ସେଥିପାଇଁ କଂଗ୍ରେସ ସହ୍ୟ କରି ନ ପାରି ଏ ଡାକରା ଦେଇଛି। ଭାରତବର୍ଷରେ ଏତେ ଅଧିକ ତେଲ ରେଟ୍ ବଢ଼ିଛି ଯାହା କେବେ ବି କୌଣସି ସରକାର ଅମଳରେ ଏତେ ଅଧିକ ତେଲ ରେଟ୍ ବଢ଼ିନଥିଲା। ଏହା ପୂର୍ବରୁ 10 ବର୍ଷ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ଏତେ ତେଲ ଦର ବଢ଼ିନଥିଲା। ଯେଉଁ ତେଲ ଦର ନାଁରେ ବିଜେପି ସରକାର କରିଥିଲା ଭାରତ ବର୍ଷରେ, ଯେ ତେଲ ଦର କଂଗ୍ରେସ ମୂଲ୍ୟ ବହୁତ ବଢ଼ିଥିଲା, ଆଜି ତା ଅପେକ୍ଷା 2 ଗୁଣା 3 ଗୁଣା ଅଧିକ ତେଲ ଦର ବଢ଼ିଛି। ସାଧାରଣ ଲୋକମାନେ, ରାଜରାସ୍ତାରେ ଯାଉଥିବା ଲୋକମାନେ, ଗାଡ଼ି ଘୋଡ଼ା ବ୍ୟବହାର କରୁଥିବା ଲୋକମାନେ, ତାଙ୍କୁ ବହୁତ ବାଧିଛି। କଂଗ୍ରେସ ଖାଲି ଡାକରା ଦେଇଛି।
ଭଦ୍ରକ ବନ୍ଧ ଥାନା ଅଧୀନ ଟିଲ ଟିକିତରା ଗ୍ରାମର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ସଞ୍ଜୀବ ଜେନା ନାମକ ବିବାହିତ ଯୁବକ କିଛି ଅର୍ଥ ଲୁଟି ନେଇଥିଲେ। ଯୁବତୀ ଅର୍ଥ ନ ଦେବାରୁ ତାଙ୍କ ପରିବାର ଲୋକଙ୍କୁ ମାରିଦେବା ପାଇଁ ସଞ୍ଜୀବ ଜେନା ଧମକ ଦେଇ ଆସୁଥିଲେ। ସେହି ବିବାହିତା ଯୁବକ ଧମକରୁ ତ୍ରାହି ପାଇବା ପାଇଁ ଯୁବତୀଙ୍କ ବାପା ଅଭିମନ୍ୟୁ ବେହେରା ବନ୍ଧ ଥାନାରେ ଅଭିଯୋଗ କରିଥିଲେ। ବନ୍ଧ ଥାନା ଆଇଆଇସି ଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସୁସ ଥାନା ପୋଲିସ ସହଯୋଗରେ ସଞ୍ଜୀବ ଜେନାକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଳନ କରିଛନ୍ତି। ସମଗ୍ର ଦେଶରେ କଂଗ୍ରେସ ଦଳ ପକ୍ଷରୁ ତୈଳଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ, ପ୍ରତିବାଦ ଓ ବନ୍ଦ ପାଳନ କରୁଥିବା ବେଳେ ସେଥିରୁ ବାଦ ପଡ଼ିନାହିଁ ଓଡ଼ିଶା। କଟକ ଜିଲ୍ଲାର ମାହାଙ୍ଗା ଓ ନିଶ୍ଚିନ୍ଦକୋଳି ବ୍ଲକରେ ମଧ୍ୟ ତେଲ ତାତି ଦେଖିବାକୁ ମିଳିଥିଲା। ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବାଇକ୍ ରାଲି କରାଯାଇଥିଲା। ଦୋକାନ, ବଜାର, ସ୍କୁଲ, କଲେଜ ଓ କିଛି ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା, ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଟ୍ୟାକ୍ସ କମାନ୍ତୁ। ଟ୍ୟାକ୍ସ କମେଇଲେ ଜନସାଧାରଣ ଆପଣ ତ୍ରାହି ଡାକୁଛନ୍ତି, ସବୁ ରେଟ୍ ବଢିଗଲା, ତଳେ ତଳେ ରେଟ୍ ପରିବହନ ରେଟ୍ ବଢିଗଲା। ଆମେ ଡିମାଣ୍ଡ କରୁଛୁ 60 ଟଙ୍କାରେ ପେଟ୍ରୋଲ, 45 ଟଙ୍କାରେ ଡିଜେଲ ଜନସାଧାରଣ ଦିଆଯାଉ। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ଥାନା ଗୈଡ଼ଘୋ ବଜାରରେ ଥିବା ବୈରାଗୀ ସାମଲଙ୍କ ତେଜରାତି ଦୋକାନରେ ପଶି ଚୋରି କରୁଥିଲା ବେଳେ ଘର ଲୋକେ ଦେଖିଦେଇ ଦୋକାନ ଘରର ବାହାର ପଟୁ ତାଲା ଦେଇ ଗାଁ ଲୋକଙ୍କୁ ଡାକିଥିଲେ। ଡାକା ଶୁଣି ବାହାରେ ଥିବା ଆଉ କେତେଜଣ ଚୋର ଆସିଥିବା ଏକ ବୋଲେରରେ ପଳାଇ ଯାଇଥିଲେ। ଲୋକେ 2 ଜଣ ଚୋରକୁ କାବୁ କରି ନିଧୁମ ଛେଚିଥିଲେ। ପରେ ମାହାଙ୍ଗା ପୋଲିସ ଆସି ଚୋରକୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଛି। ବାରମ୍ବାର ଏହି ଅଞ୍ଚଳରେ ଏଭଳି ଚୋରି ହେଉଥିବା ଅଭିଯୋଗ ହୋଇଛି। ଟଙ୍କା 1000 ଖଣ୍ଡ ଥିଲା ନେଇଯାଇଛନ୍ତି ବୋଧେ, ଆଉ ସବୁ କ'ଣ ନେଇଛନ୍ତି ମୁଁ ଆଉ କିଛି ଜାଣିପାରୁନି। କିଛି ନେଇଛନ୍ତି, ଏପଟ ଦୋକାନ ନେଇଛନ୍ତି, ସେପଟ ଦୋକାନ ବି ବା ନେଇଛନ୍ତି। ଏମିତି ହେଲା ଭିତରେ ଆମେ ରାତିରେ ଆସିଲା ବେଳକୁ ମୋ ଦାନ୍ତ ବିନ୍ଧୁଥିଲା, ମୁଁ ଆସିଲି ମେଡ଼ିସିନ ଗୋଟାକ ରଖିଦେଇଥିଲି, ଛାଡ଼ିଦେଇଥିଲି, ମନ ନଥିଲା ନେବା ପାଇଁ ଘରକୁ। ଦାନ୍ତ ବିନ୍ଧିବାରୁ ମେଡ଼ିସିନଟା ନେଇକି ଆସିବା ପାଇଁ ଆସିଥିଲି। ଆସିଲା ପରେ ସେଠି ଦେଖିଲି ଯେ କବାଟ ମଡ଼ମାଡ଼ ଶୁଖୁଛି, ସେଠି ବୋଲର ଗୋଟା ଥୁଆ ହେଇଛି ସେ ବେଲମୂଳ ପାଖରେ ବୋଲର ଥୁଆ ହେଇଛି, ଆଡ଼େ ମଡ଼ମଡ଼ ଶୁଖୁଛି, ମୋର ଭୟ ହେଲା, ମୁଁ ଫେରେ ଘରକୁ ଦୌଡ଼ିକି ପଳାଇ ଆସିଛି। ମୃତଦେହ ରାସ୍ତାରେ ରଖି ପରିବାର ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳା ଆଉ ପ୍ରଶାସନକୁ ଦାୟୀ କଲେ ମୃତ ନବକିକାର ବାପା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସ୍ତମୂଳ ବଜାରରେ ଏବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମୃତ ନାବାଳିକା ଜଣକ ହେଉଛନ୍ତି ସ୍ଥାନୀୟ ଶୁକ୍ରେଶ୍ୱର ଗାଁର ଗୀତାଞ୍ଜଳି ଜେନା। ଗତ କିଛି ଦିନ ହେବ ଗୀତାଞ୍ଜଳି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ସମ୍ପୃକ୍ତ ନାବାଳିକା କଲେଜ ଛାତ୍ରୀଙ୍କର ବାପା ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିବାର କହିଛନ୍ତି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ କୌଣସି ପଦକ୍ଷେପ ନ ନେବା ଏବଂ ଏସ୍ସିବି ମେଡିକାଲରେ ଡାକ୍ତରଙ୍କ ଅବହେଳା ଏବଂ ଅଧିକ ଚିକିତ୍ସା ନକରି ଫେରାଇ ଦେବାରୁ ଆଜି ତାର ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି। ତେବେ ଆଜି ସକାଳେ ମଧ୍ୟ ମୃତ ନାବାଳିକାକୁ ରାସ୍ତା ଉପରେ ରଖି ଚିକିତ୍ସା ପାଇଁ ଗାଁ ଲୋକେ ରାସ୍ତାରୋକ କରିଥିଲେ। ହେଲେ ପ୍ରଶାସନ କେବଳ 108 ଆମ୍ବୁଲାନ୍ସରେ ତାକୁ ପଠାଇ ଦେବା ସହ କୌଣସି ଦାୟିତ୍ୱ ନ ନେବାରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଲଜ୍ଜାଜନକ ଜିନିଷ ଏଇଟା, କାଲିଠୁ 13-14 ଘଣ୍ଟା ହେଇଗଲା, ତା ଉପରକୁ ହେଇଗଲାଣି। ଶବ ଯଦି ସେ ଡକ୍ଟର କତିକି ଯାଇଥାନ୍ତେ, ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କଲେନି, ପଇସା ସରିବା ପରେ ସରକାରଙ୍କ କତିରେ ଯେଉଁ ଫଣ୍ଡ ରିଲେଟେଡ୍ ସେମାନେ କ୍ୱାରିଜ କରିଥିଲେ ସେଟା ବି ପୂରଣ ହେଲାନି। ନେକ୍ସଟ ଜିନିଷ ହେଉଛି, ଏବେ ଯାଏଁକେ କାଲି ରାତି ସାରା ଆମେ ରହିଲୁ ଏଠି ଶବ ରଖିକି, ଆଜି ଯାଏଁକେ ପ୍ରଶାସନ ଆସିନାହାନ୍ତି। ମୋ ଝିଅ କ୍ୟାନ୍ସର ଏତି ଯାଙ୍କୁ ଆସି 17 ଘଣ୍ଟା ହେଲା, ମୋ ଝିଅ ପଇଲାଣି ରୋଡ଼ରେ, ଏ ଯାଏଁକେ ମାନେ ପ୍ରଶାସନ ସହ କେହି ଆସିନାହାନ୍ତି, ନା ମନ୍ତ୍ରୀ କେହି ଆସିନାହାନ୍ତି। କାହାକୁ ଦାୟୀ ଦେବ? ଏ ଦାୟୀ ହେଉଛି ପ୍ରଶାସନ ଯେଉଁ ଇଏ ଆଉ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ। କ'ଣ କ୍ଷତିପୂରଣ ରଖିଛନ୍ତି? ମୁଁ 10 ଲକ୍ଷ ଟଙ୍କା ରଖିଛି କ୍ଷତିପୂରଣ। ଜୟପୁରରେ ଅପରାଧୀ ପୋଲିସ ମୁହାଁମୁହିଁ, ଅପରାଧୀକୁ କାବୁ କଲାବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଥିଲେ ଥାନା ଅଧିକାରୀ ଏବଂ ଏସ୍ଆଇ ଶିବ ସାହୁ। ପୋଲିସ ତରଫରୁ ବି ପାଲଟା 2 ରାଉଣ୍ଡ ଗୁଳି ଚାଳନା ହୋଇଥିଲା। ତେବେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଜଣେ ଦୁର୍ବୃତ୍ତ। ଏମାନେ ହେଲେ ଶିବଶଙ୍କର ପାଣିଗ୍ରାହୀ। ଆଜି ଭୋରରୁ 4 ସମୟରେ ଡକାୟତ ଯୋଜନା କରିଥିବା ଖବର ପାଇ ପୋଲିସ ସେମାନଙ୍କୁ କାବୁ କଲାବେଳେ ଏହି ଗୁଳିକାଣ୍ଡ କରିଥିଲେ। ଉକ୍ତ ଗୁଳି ପୋଲିସ ଗାଡ଼ିରେ ବାଜିଥିବା ବେଳେ ଅଳ୍ପକେ ପୋଲିସ ବର୍ତ୍ତିଥିବା ବେଳେ ଶିବଶଙ୍କର ପାଣିଗ୍ରାହୀକୁ କାବୁ କରିବାରେ ସଫଳ ହୋଇଥିଲେ ପୋଲିସ। ତେବେ ଅନ୍ୟ ଜଣେ ସହଯୋଗୀ ଫେରାର ଥିବା ବେଳେ ଜିତୁଠାରୁ ଦେଶୀ ବନ୍ଧୁକ ଜୀବନ୍ତ ଗୁଳି ଜବତ କରିଛି। ଜିତୁ ନାଁରେ ଜୟପୁର ଟାଉନ ଥାନାରେ 2 ଅପରାଧିକ ମାମଲା ଥିବା କହିଛନ୍ତି ଥାନା ଅଧିକାରୀ। ଜିତୁ ଏନା ଟିକେ କରିଦିଅ ଟିକେ ଯାଇକିରି।
আজি সকালে ভোর 4টা পাখাপাখি হব আমি ইনফরমেশন আসলে আজকে জিতু কানা আর তার জন্য আসোসিয়েটস আমার যে পুনাগড় বাইপাস রোড পাখে গোটে পান দোকান কুমটি পাখে সে ওয়েট করছেন আোধে সে কোণ গোটে করে পারতি বলি ইনফরমেশন লাপরে আমি সেই ইনফরমেশন কু বেস করি মু আমার শিব সাহু অন্য আমার পেটফোর্স রেডি করি গোটে টিম যাই টিম গলাপরে তাকে খোঁজাখোঁজি গলাপরে সে গোটে পান দোকান কুমটি পাখে লে কেন্দুঝর জেলা বড়বিল থানা অঞ্চলের জন যুবতী বলাৎকার অভিযোগ হয়েছে। যুবতী জনক নিজ ভৌণী ঘরক আসিলে তেমনি গতকাল যুবতী ভৌণী ভিণেই ঘরে থাকলে স্থানীয় দুইজন যুবক তাঁকু বলপূর্বক দুষ্কর্ম করে অভিযোগ হওয়ার পরে পুলিশ পক্ষের দুই যুবকঙ্ অটক রখা যাই। তবে যুবতী ডাক্তারী ময়না করা মেডিকাল পঠাইবা সহ তদন্ত আরম্ভ করেছে বড়বিল পুলিশ। অহেতুক তৈলদর বৃদ্ধি প্রতবাদে জাতীয় কংগ্রেস ও সহযোগী দল তরফ দিয়া ভারত বন্ধ কু খোর্ধা জেলার বিভিন্ন ব্লকরে পালন করা যাইছিলা। বোলগড় ব্লক পরিসরের প্রভাত পরিডাঙ্ক নেতৃত্বে শতাধিক যুবক বাইক শোভাযাত্রা করে 57 নম্বর জাতীয় রাজপথে সমস্ত দোকান বন্ধ করে। সেইপর বেগুনিয়া ব্লক পরিসরের যুব কংগ্রেস সভাপতি রমেশ চন্দ্র পট্টনায়ক নেতৃত্বে বেগুনিয়াঠারে সেইপর বেগুনিয়া ব্লকর বেগুনিয়া সার ও বাঘমারিঠারে দোকান বজার বন্ধ করা যাই। ରାଷ୍ଟ୍ର ଉଦ୍ଦେଶ୍ୟରେ ଜୀବନ ଚାଲିଗଲା। ନିଜ ଗାଁ ମାଟିକୁ ଗୌରବାନ୍ୱିତ କରି ସମ୍ବଲପୁର ଜିଲ୍ଲା ରେଢ଼ାଖଣ୍ଡ ବ୍ଲକ ଧୌରା ଖମଣ୍ଡ ଗ୍ରାମର ଯବାନ ଖମ୍ବେଶ୍ୱର ମହାକୁଡ଼ ଶହୀଦ ହୋଇଯାଇଛନ୍ତି। ଆସାମ ରାଇଫଲ ପାଇଁ କାର୍ଯ୍ୟରତ ଥିବାବେଳେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇ ମଣିପୁରର ଜୁପିଠାରେ ଗତ 7 ତାରିଖରେ ଶହୀଦ ହୋଇଥିଲେ। ସୋମବାର ସନ୍ଧ୍ୟାରେ ଶହୀଦ ଚମ୍ପେଶ୍ୱରଙ୍କ ମରେଶ୍ୱରୀର ରେଢ଼ାଖୋଲରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ତାଙ୍କ ଗାଁ ପର୍ଯ୍ୟନ୍ତ ନିଆଯାଇଥିଲା। ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋହି, ବିଧାୟକ ରୋହିତ ପୂଜାରୀ, ଉପଜିଲ୍ଲାପାଳ ଋଷିକେଶନ ଦେହୁରୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତୈଳଦର ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଆନ୍ଦୋଳନର ଆହ୍ୱାନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏଠାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। କଂଗ୍ରେସ କର୍ମୀମାନେ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଫଳରେ ବ୍ଲକ ତହସିଲ, ବ୍ୟାଙ୍କ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏପରିକି ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ତେବେ ଦଳୀୟ କର୍ମୀମାନେ ସ୍ଥାନୀୟ ଶିବ ମନ୍ଦିର ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଯୋଗୁଁ ଦୀର୍ଘ ସମୟ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତାଳଚେରର ବିଭିନ୍ନ ଡକାୟତି ଘଟଣାରେ କୋଲିଅରି ପୋଲିସ ପକ୍ଷରୁ 7 ଜଣ ଯୁବକକୁ ଗିରଫ କରାଯାଇଛି, ଅନ୍ୟ ଜଣେ ଫେରାର ଅଛନ୍ତି। କୋଲିଅରି ପୋଲିସ ଗିରଫ ଯୁବକଠାରୁ 200 ଗ୍ରାମରୁ ଉର୍ଦ୍ଧ୍ୱରୁ ସୁନା ଅଳଙ୍କାର, 500 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, 2ଟି ବାଇକ୍, 1ଟି ଛୁରୀ ଜବତ କରିଛି। ଏଟା ଯାଇଥିଲା ଆମର ଗତ 30 ଅଗଷ୍ଟ 30 ତାରିଖ ଦିନ ସେମିତି CWS କଲୋନୀ ସି ବାର୍ରେ ଆମର ମଦନ ମୋହନ ବିଶ୍ୱାଳ ତାଙ୍କ ଘର ଭିତରେ 5 ଜଣ ଡକାୟତ ପଶିଥିଲେ। ତାଙ୍କର ବି ଜଣେ ବାହାରେ ଥିଲା, ଆସୋସିଏଟ୍ ଥିଲା। ସେ 5 ଜଣ ତାଙ୍କୁ ଶୁଣୁଥିଲେ ନା ତାଙ୍କର ମିସେସ୍କୁ ତାଙ୍କ ଘର ଭିତରେ ଗଣେଶ ପୂଜା ଚାନ୍ଦା ମାଗି ଆସିଛି ବୋଲି କହିକି ଦୁଆର ମୋ ପାଖକୁ ଗଲେ। ସେ ଯେତେବେଳେ ଜଷ୍ଟ ଦୁଆର ବନ୍ଦ କରିବା ପାଇଁ ପଚାରୁଛୁ, ଜବରଦସ୍ତି ପେଲି ନେଇଗଲେ ଭିତରକୁ। ତାଙ୍କୁ ବି ମୁହଁ ହାତ ବାନ୍ଧିକିରି ତାଙ୍କଠାରୁ ତାଙ୍କ ଘରର ଚାବି ସବୁ ନେଇ ସବୁ ଆଲମିରା ଖୋଲି ସେମାନେ ତାଙ୍କ ଘରୁ ବି ସୁନା ଅଳଙ୍କାର ଆଉ ଯେ କ୍ୟାସ୍ ଏସବୁ ଚୋରି କରିକି ନେଇଯାଇଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ କରାଯାଇଥିବା 9 ଘଣ୍ଟିଆ ଭାରତ ବନ୍ଦ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀଙ୍କ ଅଧ୍ୟକ୍ଷତାରେ ବଣାଇ, ଲହୁଣୀପଡ଼ା, କୋଇଡ଼ା ଆଦି ବିଭିନ୍ନ ଅଞ୍ଚଳରେ ବନ୍ଦ ପାଳନକୁ ସମର୍ଥନ କରାଯାଇଥିଲା। ତେବେ ଏହି ବନ୍ଦ ପାଳନକୁ ସମର୍ଥନ କରି ଦୋକାନ ବଜାର, କଲେଜ ଆଦି ବିଭିନ୍ନ ଅନୁଷ୍ଠାନ ବନ୍ଦ ଥିବାର ପରିଲକ୍ଷିତ ହୋଇଥିଲା। ତେବେ ବରସୁଆଁ ଅଞ୍ଚଳର ଖଣ୍ଡାଧାର ସ୍ଥିତ ଓଏମ୍ସି ଲୌହଖଣିରେ ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିଲା। ଏହି ବନ୍ଦ ପାଳନକୁ ଖଣ୍ଡାଧାର ସ୍ଥିତ ଓଏମ୍ସି ଲୌହ ଖଣି ଉପେକ୍ଷା କରି ନିଜର କାର୍ଯ୍ୟ ଚାଲୁ ରଖିଥିବାର ସୂଚନା ମିଳିଥିଲା। ତେବେ ଏନେଇ ଓଏମ୍ସି ଖଣି ପରିଚାଳନାକୁ ପଚାରିବାରୁ ଭାରତ ବନ୍ଦକୁ ନେଇ କୌଣସି ଲିଖିତ ସୂଚନା ମିଳିନଥିବାର ପ୍ରକାଶ କରିଥିଲେ।
କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଅଛି ବିଜେପି ସରକାର, ସେମାନେ ଦରଦାମ ଏମିତି ବଢ଼େଇ ଦେଇଛନ୍ତି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ, ଅନ୍ୟାନ୍ୟ ଦିଗରେ ସବୁ ପ୍ରକାର ବଢ଼େଇଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ବନ୍ଦ କରାଯାଉ ବୋଲିକିରି। ତେଣୁ ଯାହା ହଉ ସମସ୍ତଙ୍କର ସ୍ୱତଃପ୍ରଭୁତି ଭାବରେ ସ୍ୱଇଚ୍ଛା ଭାବରେ ଖଣି ଖାଦାନ ବନ୍ଦ କରାଯାଇଛି, କଳକାରଖାନା ବନ୍ଦ କରାଯାଇଛି, ସ୍କୁଲ କଲେଜ। ତ କାଲି ନବୀନ ପଟ୍ଟନାୟକ ବି କହିଥିଲେ ବନ୍ଦ କରିଦେବା ପାଇଁ, ସ୍ୱତଃପ୍ରଭୁତି ଭାବରେ ସେ ନିଜେ କହିଥିଲେ ତାକୁ ବନ୍ଦ କରିଦିଆହେଲା। ସାରା ଭାରତ ବର୍ଷରେ କଂଗ୍ରେସ ଓ ସିପିଆଇ ତରଫରୁ ବନ୍ଦ ଡାକରା କରାଯାଇଥିଲେ ମଧ୍ୟ ସେହିପରି ଏ ସମୟରେ କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ସାମିଲରେ କଂଗ୍ରେସର ଶତାଧିକ କର୍ମୀ ବିଭିନ୍ନ ସ୍ଥାନରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହି 12 ଘଣ୍ଟିଆ ବନ୍ଦ ପାଳନରେ କଂଗ୍ରେସ ନେତା ସାରଦା ପ୍ରସନ୍ନ ଜେନା ସମଗ୍ର ଏରସମାକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା କରିଥିଲା ବେଳେ ଏରସମାରେ ମଧ୍ୟ ସିପିଆଇ ତରଫରୁ ଅଭିଜିତ ସାହୁଙ୍କ ସହିତ ଦଳୀୟ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। ଏହି ବନ୍ଦ ପାଳନରେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମୋଦି ସରକାର ଦୁର୍ନୀତି ବିରୁଦ୍ଧରେ କହୁଥିବା ମୋଦି ସରକାର ସ୍ୱାଧୀନତାର ଭାରତ ବର୍ଷରେ ସବୁଠାରୁ ବଡ଼ ଦୁର୍ନୀତି ଯେଉଁ ରାଫେଲ ଦୁର୍ନୀତି ହେଇଛି ତା ବିରୁଦ୍ଧରେ, ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ବିଶେଷ କରି ଫାଶୀବାଦୀ ବ୍ୟବସ୍ଥା ବିରୁଦ୍ଧରେ 5ଟା ବାମପନ୍ଥୀ ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ବା ସାଧାରଣ ଧର୍ମଘଟକୁ ଏରସମାଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ପାଳନ କରୁଛୁ, ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଭାରତ ସରକାରଙ୍କର ରନ୍ଧନ ଗ୍ୟାସ ଯାହା ସବୁ ଅଧିକା ହେଇଛି ତା'ର ପ୍ରତିବାଦରେ କଂଗ୍ରେସ ଆଜି ସାରା ଭାରତ ବନ୍ଦ ରଖିଛି, ଆଉ 6:00 ସବୁ ଗାଡ଼ି ଘୋଡ଼ା ବନ୍ଦ କରି ଆକୁ ସମସ୍ତେ ଜନସାଧାରଣ ଆଉ ବାମପନ୍ଥୀ ସମସ୍ତେ ସହଯୋଗ କରୁଛନ୍ତି। ଭାରତର ଏ ଯେଉଁ ଡାକରା ରାହୁଲ ଗାନ୍ଧୀ ଦିଅନ୍ତି ଆକୁ ଉଚିତ ମନେ କରି ସମସ୍ତେ ସହଯୋଗ କରୁଛନ୍ତି। ଛେଣ୍ଡିପଦା ବ୍ଲକରେ କଂଗ୍ରେସର ବନ୍ଦ ସଫଳ ହୋଇଛି। ପେଟ୍ରୋଲ ଡିଜେଲ ଅହେତୁକ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଛେଣ୍ଡିପଦାରେ 6:00 ବ୍ଲକ କଂଗ୍ରେସ ପକ୍ଷରୁ କର୍ମୀମାନେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଥିଲେ ମଧ୍ୟ ସରକାରୀ ଅଫିସ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବା ପାଇଁ ପିକେଟିଂ କରିଥିଲେ। କେବଳ ଆମ୍ବୁଲାନ୍ସ ସେବାକୁ ଛାଡ଼ିଦେଲେ ରାସ୍ତାର କୌଣସି ବସ୍ ଓ ଅନ୍ୟାନ୍ୟ ଯାନବାହନ ଯାତାୟତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଥିଲା। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ହଳଦିଆ ବାହାଳ ଗ୍ରାମ ନିକଟ 55 ନମ୍ବର ଜାତୀୟ ରାଜପଥ ଉପରେ 30ରୁ ଉର୍ଦ୍ଧ୍ୱ ହାତୀ ପୋଲକୁ ଦେଖିବାକୁ ମିଳିଥିଲା। ଗତ 2 ମାସ ଧରି ହାତୀମାନେ ଏହି ଅଞ୍ଚଳ ଛାଡ଼ୁନାହାନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। କିଛି ଲୋକମାନଙ୍କ ଘର ଭାଙ୍ଗିବା ସହିତ ଫସଲକୁ ମଧ୍ୟ ନଷ୍ଟ କରିଥିବାର ଅଭିଯୋଗ କରିଛନ୍ତି। ସକାଳ ଓ ସନ୍ଧ୍ୟାରେ ହାତୀମାନଙ୍କ ଯାଆସ ଯୋଗୁଁ ଲୋକମାନେ ଘରୁ ବାହାରୁନାହାନ୍ତି। ବନ ବିଭାଗ ପହଞ୍ଚି କେବଳ ଦକ୍ଷିଣ ହାରିଣୀ ପାଲଟିଛି। ହାତୀମାନଙ୍କ ଦ୍ୱାରା ଘଟୁଥିବା ଅଘଟଣର ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ରାଜରାସ୍ତାରେ ଯେଉଁଭଳି ସ୍ଥାନୀୟ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଳଦିଆ ବାହାଳ ମଠ ସାହିରେ ଏହି ଘଟଣା ଆଜିର ବହୁତ ବହୁତ ସବୁଦିନ ପରି ଆଜି ବି ମଧ୍ୟ ଏଭଳି ହାତୀମାନେ ଆସି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଆଜକୁ ପ୍ରାୟ 2 ମାସ ହେବ ଏଠାରେ ହାତୀ ଡେଲି ରୋଡ୍ କ୍ରସ୍ କରୁଛନ୍ତି। ବନ ବିଭାଗ ତାଙ୍କର ପଦକ୍ଷେପ ନେଉଛନ୍ତି, ଆସୁଛନ୍ତି, ସାହିକୁ ହଇରାଣ କରୁଛନ୍ତି ହାତୀ ଆସି। ମଠ ସାହି ଆଉ ଏଇ ଲୋକାଲ ଆଖପାଖ ଯେଉଁ ଗାଁ ଅଛି ସବୁ ସମସ୍ତଙ୍କୁ ହଇରାଣ କରୁଛନ୍ତି। ହାତୀ ଯେଉଁ ଆଜ୍ଞା ସଞ୍ଜ ସକାଳେ ଆମେ ଘରେ ବାହାରି ପାରୁନୁ, ଏକରେ ଆମର ଏତେ ସାହି 30 ଗଳ ଘର ଭଳିଆ ରହିଛୁ, ଲାଟ୍ରିନ୍ ପତ୍ର ଆମେ ପାଇନୁ, ଆମେ ଝାଡ଼ା ଝପଟ ଭଲ ମନ୍ଦ ଯିବା ପାଇଁ ସଞ୍ଜ ସକାଳେ ବହୁତ ହଇରାଣ ହେଉଛୁ, ଘରୁ ବାହାରିବାକୁ ବହୁତ ହଇରାଣ ହେଉଛୁ, ହାତୀ ଭଳିଆ ଉପଦ୍ରବ କରୁଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।